आमर नीति दिन जीवन रे सबुठारु बेसी जरूरी हो पड़ी न्यूज एंड व्यूज दिनार प्रति मुहूर्त रे देश दुनिया रे घटी जाउची अनेक घटना जहाँ को जानिबा को अपेक्षा करिथांती आपण माने ओ से सब को आपण को पाखरे जथा शीघ्र पहुँचाइबा को चेष्टा करिथाउ आमे तेबे एई समस्त खबर भितरे एमिति अनेक खबर अछि जहाँ विश्वर गोटिए प्रांतर जनजीवन जीवनशैली संस्कृति परंपरा को अन्य प्रांतर लोकंक पाखरे पहुँचाउछि एहा सहित अर्थनीति राजनीति साहित्य विज्ञान कारीगरी बाबदरे नुआ खबर मध्य चर्चार विषय पलटुछि आउ सेई सबु खबर लोकंक पाई विभिन्न समय रे सचेतनता सृष्टिर कारण मध्य होइथाय तेबे एपरी किछि खास खबर को नै आरंभ करिबा आमर ग्लोबल न्यूज रो कार्यक्रम सारा दुनिया नमस्कार मु निहारिका आसंतु एबे जीवा खबर भितर को देखिबा कोन रहिछि आमर ए सप्ताहर सारा दुनिया रे। ताइवान एक छोट द्वीप देश हेले भी एबे आदौ खातिर करूनी चीन रो विस्तारवादी नीति को एहा ऑफिशियल रिपब्लिक ऑफ चाइना भाबरे परिचित थिबारु एहा को विश्वर अधिकांश राष्ट्र एक स्वतंत्र राष्ट्र भाबरे स्वीकृति दियंतिनि एपरिकि जातिसंघ मध्य एहा को एक स्वतंत्र राष्ट्र भाबरे ए जाय देइनाइ स्वीकृति मात्र एहार कोनोसी प्रभाव पड़ेनि एई छोटिया द्वीपांचल ताइवान उपरे एबे चीन को ता निज भाषा रे जवाब देबा पई तत्पर ताइवान चीन न नाली आखि को खातिर करूनी छोटिया देश ताइवान स्वीकार करूनी चीन न आधिपत्य चीन को ता निज भाषा रे कड़ा जवाब देबा को चलाइछि प्रस्तुति पछरे रहिछि शक्तिशाली अमेरिका चीन को पाने देबा पई भारत मध्य ताइवान स बढ़ाउछि संपर्क ताइवान एक छोट द्वीप देश हेले भी एबे आदु खातिर करूनी चीन विस्तारवादी नीति को ऑफिशियली रिपब्लिक ऑफ चाइना भावे परिचित थिबारु एहाकु विश्वर अधिकांश राष्ट्र एक स्वतंत्र राष्ट्र भावे स्वीकृति दियंतिनि एपरिकि जातिसंघ मध्य एहाकु एक स्वतंत्र राष्ट्र भावे एजाए देउनाही स्वीकृति मात्र यार कौनसी प्रभाव पड़ेनि एक छोटिया द्वीपांचल ताइवान उपर गत किछि वर्ष हेब चीन ठारु अलगा हेबा पई दाबी करि आसुछि एहा पछरे रही साहस जगाई आसुछि चीन रो प्रतिद्वंदी अमेरिका এই দ্বীপাঞ্চলটি কালে হাতরু খসি যাব সেপাই এবে চীন কু ঘারিছি চিন্তা নালিয়াখি দেখাই বিভিন্ন উপায়ে ডরে ধমকাই তাইওয়ান কু নিজ কবলে রাখা চেষ্টা করে আসুচি যা ফলে এবে সৃষ্টি হয়েছে মুহামুহি পরিস্থিতি সূচনা অনুসারে নিকটে অক্টোবর এক তারিখ দিন চীন পালন করেছিল পিপুলস রিপব্লিক অফ চাইনার বাস্তরিতম প্রতিষ্ঠা দিবস এই অবসরে চীন নিজের শক্তি প্রদর্শন করা যাই তাইওয়ান আকাশ সীমার উড়াইছিল ১০০টি ফাইটার জেট ଏହା ତାଇୱାନ ସମେତ ବିଶ୍ୱର ଅନେକ ଦେଶ ପାଇଁ ଥିଲା ଚିନ୍ତାର କାରଣ ଖୁବ୍ ଶୀଘ୍ର ଚୀନ ତାଇୱାନ ଉପରେ ବଳ ପ୍ରୟୋଗ କରି ନିଜର ଶାସନ ଜାହିର କରିବ ବୋଲି ସୃଷ୍ଟି ହୋଇଥିଲା ଧାରଣା ସେବେଠାରୁ ଆମେରିକାର ପ୍ରଚଣ୍ଡ ସହାୟତାରେ ନିଜର ମଧ୍ୟ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି ତାଇୱାନ ଏବେ ତାଇୱାନର ରାଷ୍ଟ୍ରପତି ଥିବା ସାଇ ଇଙ୍ଗ ୱେନ୍ ନିଜ ଦେଶକୁ ଚୀନ ହାତରେ ଟେକି ନ ଦେବା ପାଇଁ ନେଇଛନ୍ତି ଶପଥ ଚୀନ ଜବରଦସ୍ତ ଅନେକ ବର୍ଷ ଧରି ଏହାକୁ ନିଜର ବୋଲି ଦାବି କରୁଥିଲେ ବି ତାଇୱାନକୁ ଚୀନଠାରୁ ଅଲଗା କରି ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ରଖିବାକୁ ପ୍ରତିଜ୍ଞା କରିଛନ୍ତି ଇଙ୍ଗ ୱେନ୍ ଆମେରିକା ତାଇୱାନକୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧବିମାନ ଯୋଗାଇ ଦେଉଥିବାରୁ ଏବେ ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତିରେ ରହିଛି ଉଭୟ ୱାଶିଂଟନ୍ ଏବଂ ବେଜିଂ ଚୀନକୁ କଡ଼ା ଜବାବ ଦେବା ପାଇଁ ତାଇୱାନ ମଧ୍ୟ ନିଜ ଦେଶର ବିଭିନ୍ନ ଆଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ ଓ ପ୍ରଦର୍ଶନ କରୁଛି ଚୀନର ମୁକାବିଲା ପାଇଁ ଏହି ଛୋଟିଆ ଦେଶ ପାଖରେ ଶକ୍ତି ନଥିଲେ ମଧ୍ୟ ଚୀନକୁ ଭୟ କରୁନି ତାଇୱାନ ଦରକାର ପଡ଼ିଲେ ଚୀନର ମୁକାବିଲା କରିବ ବୋଲି ଆହ୍ୱାନ ଦେଉଛି ତାଇୱାନର ଏପରି କଡ଼ା ଜବାବ ଏବେ ଅସୁବିଧାରେ ପକାଇଛି ଚୀନକୁ ଜବରଦସ୍ତ ତାଇୱାନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଶ୍ୱ ସମୁଦାୟରେ ବଦନାମ ହେବାର ଭୟ କରୁଛି ଚୀନ କେବଳ ଆମେରିକା ନୁହେଁ ଭାରତ ମଧ୍ୟ ଚୀନକୁ ଜବାବ ଦେବାକୁ ଯାଇ ତାଇୱାନ ସହିତ ବ୍ୟବସାୟିକ ଏବଂ କୂଟନୈତିକ ସମ୍ପର୍କ ବଢ଼ାଇ ଚାଲିଛି ଯାହା ଚୀନ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଶେଷକୁ ବିଫଳ ହେଲା ଭାରତ ଚୀନର ତେରତମ କମାଣ୍ଡର ସ୍ତରୀୟ ବୈଠକ ପୂର୍ବରୁ ବାର ଥର ଏହିପରି ବୈଠକ ହୋଇସାରିଥିଲେ ମଧ୍ୟ ବିସ୍ତାରବାଦୀ ଚୀନର ଜିଦ୍ ଯୋଗୁଁ ସୀମା ବାବଦରେ ସୃଷ୍ଟି ହେଉଥିବା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ କିଛିଦିନ ହେବ ନଜର ରହିଥିଲା ତେରତମ ଉଚ୍ଚ କମାଣ୍ଡର ସ୍ତରୀୟ ବୈଠକ ଉପରେ ମାତ୍ର ହତାଶ କରିଛି ଚାଇନିଜ୍ ଆର୍ମିର ମନୋବୃତ୍ତି ଭାରତର ସକାରାତ୍ମକ ପ୍ରସ୍ତାବକୁ ଗ୍ରହଣ କରିନି ଚୀନ ତେଣୁ ବିଫଳ ହୋଇଛି ବୈଠକ ଆଉ ଏବେ ଚୀନର ଅସଲ ଉଦ୍ଦେଶ୍ୟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ ସୀମା ବିବାଦର ସମାଧାନ ଚାହୁଁନି ସାମ୍ରାଜ୍ୟବାଦୀ ଚୀନ ବିବାଦ କମାଇବା ବଦଳରେ ବଢ଼ାଇବାକୁ ଉଦ୍ୟମ
ଭାରତର ସକାରାତ୍ମକ ପ୍ରସ୍ତାବକୁ ଖାରଜ କରି ପୁଣି ବଢ଼ାଇଲା ବିବାଦ। ବିଫଳ ହେଲା 13ତମ ଉଚ୍ଚ କମାଣ୍ଡର ସ୍ତରୀୟ ବୈଠକ। ବାହାରି ପାରିଲାନି ପୂର୍ବ ଲଦାଖ ସୀମାକୁ ନେଇ ରହିଥିବା ସମସ୍ୟା ସମାଧାନର ସୂତ୍ର। ଶେଷକୁ ବିଫଳ ହେଲା ଭାରତ ଚୀନ 13ତମ କମାଣ୍ଡର ସ୍ତରୀୟ ବୈଠକ। ପୂର୍ବରୁ 12ଥର ଏହିପରି ବୈଠକ ହୋଇସାରିଥିଲେ ମଧ୍ୟ ବିସ୍ତାରବାଦୀ ଚୀନର ଜିଦ୍ ଯୋଗୁଁ ସୀମା ବିବାଦରେ ସୃଷ୍ଟି ହେଉଥିବା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନି। କିଛିଦିନ ହେବ ନଜର ରହିଥିଲା 13ତମ ଉଚ୍ଚ କମାଣ୍ଡର ସ୍ତରୀୟ ବୈଠକ ଉପରେ, ମାତ୍ର ହତାଶ କରିଛି ଚାଇନିଜ୍ ଆର୍ମିର ମନୋବୃତ୍ତି। ଦୁଇ ଦେଶର କମାଣ୍ଡର ସ୍ତରୀୟ ବୈଠକର ବିଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି ଇଣ୍ଡିଆନ୍ ଆର୍ମି। ଲଦାଖ ସୀମାରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍ ବା ଏଲ୍ଏସି ନିକଟରେ ବିଭିନ୍ନ ସମୟରେ ସୃଷ୍ଟି ହେଉଛି ବିବାଦ ଓ ସଂଘର୍ଷ। ଏହାର ସ୍ଥାୟୀ ସମାଧାନ ପାଇଁ ଭାରତୀୟ ସେନାର କମାଣ୍ଡରଙ୍କ ତରଫରୁ ଅନେକ ସକାରାତ୍ମକ ପ୍ରସ୍ତାବ ଦିଆଯାଇଥିଲା, ମାତ୍ର ସେସବୁକୁ ଗ୍ରହଣ କରିନଥିଲା ଚୀନର ସେନା ବା ଆଲୋଚନାରେ ଭାଗ ନେଇଥିବା କମାଣ୍ଡର। କେବଳ ସେତିକି ନୁହେଁ, ନିଜ ଆଡ଼ୁ ମଧ୍ୟ କୌଣସି ସକାରାତ୍ମକ ପ୍ରସ୍ତାବ ରଖିନି ଚୀନ, ଫଳରେ ବିଫଳତାର ସହ ଶେଷ ହୋଇଛି 13ତମ ଉଚ୍ଚ କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସି ନିକଟରେ ଚୀନ ସୀମାରେ ଥିବା ମୋଲ୍ଡୋ ନାମକ ସ୍ଥାନରେ ଅକ୍ଟୋବର 10 ତାରିଖରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଲଦାଖ ସୀମାରେ ଥିବା କେତେକ ସ୍ଥାନ ବା ପଏଣ୍ଟକୁ ନେଇ ଜୁଲାଇ ମାସରେ ଅନୁଷ୍ଠିତ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ସମାଧାନର ସୂତ୍ର ବାହାରିଥିଲା। ଦୁଇପକ୍ଷ ସେହିପରି ସମାଧାନ ସୂତ୍ରକୁ ସମ୍ମାନ ଦେବାକୁ ସହମତ ହୋଇଥିଲେ ମଧ୍ୟ ଚୀନ ବାରମ୍ବାର ରାଜିନାମାକୁ ଉଲ୍ଲଂଘନ କରିଆସୁଛି, ଯାହାଫଳରେ ଅନେକ ସମୟରେ ସୃଷ୍ଟି ହୋଇଛି ବିବାଦ। ତେବେ ମୁଖ୍ୟତଃ ଇଷ୍ଟର୍ନ ବା ପୂର୍ବ ଲଦାଖକୁ ନେଇ ରହିଥିବା କିଛି ବିବାଦ ଏଯାଏ ସମାଧାନ ହୋଇପାରିନି। 13ତମ ବୈଠକରେ ଏହାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୀମା ବିବାଦକୁ ନେଇ ପୂର୍ବରୁ ହୋଇଥିବା ରାଜିନାମାକୁ ଚୀନ ପ୍ରଥମେ ସମ୍ମାନ ଦେଉ ଏବଂ ଷ୍ଟାଟସ୍ କ୍ୟୁ ବଜାୟ ରଖୁ ବୋଲି ଦାବି କରିଥିଲା ଭାରତ, ମାତ୍ର ଏହାକୁ ଏଡ଼ାଇ ଯାଇଥିଲା ଚୀନ। ଏହା ସହିତ ଭାରତ ତରଫରୁ ଯେଉଁ ସବୁ ପ୍ରସ୍ତାବ ଦିଆଯାଇଥିଲା ତାକୁ ମଧ୍ୟ ଗ୍ରହଣ କରିନଥିଲା। ଭାରତ ଦେଇଥିବା ପ୍ରସ୍ତାବକୁ ଅବାସ୍ତବ ବୋଲି କହି ଚୀନ ଗ୍ରହଣ କରିନଥିବାର ଜଣାପଡ଼ିଛି, ଯାହା ବୈଠକ ବିଫଳତାର କାରଣ। ଆଗକୁ ପୁଣି ଆଲୋଚନା ଜାରି ରହିବ ବୋଲି ରାଜି ହୋଇଛନ୍ତି ଉଭୟ ଭାରତ ଏବଂ ଚୀନ। ତେବେ ଚୀନର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ସୁରକ୍ଷା ବିଶେଷଜ୍ଞ। देखिए, ये बहुत सालों से ये जब भी ये पीस एंड ट्रैंक्विलिटी एग्रीमेंट भारत और चीन के साथ हुई थी तो बहुत साफ था कि दोनों चाहिए क्या क्या कर सकती है। अभी इसको बार बार चीन वायलेट करती जाती है, उसके बाद क्या करते हैं, वो 10 कदम आगे बढ़ते हैं और जब भारत के साथ बातचीत होती है वो 5 कदम पीछे हट जाते हैं और एक नया स्टेटस को आ जाता है। तो पिछले 5-6 सालों से भारत ने कहा है कि इस प्रकार की हरकत नहीं चलेगी, अगर आप आगे आए हो तो जितना आगे आए हो उतना ही आपको पीछे जाना पड़ेगा। चीन जो बारंबार विफल है द्विपाक्षिक आलोचना, ଆଗକୁ କଣ ପଦକ୍ଷେପ ନିଆଯିବ ସେ ବାବଦରେ ଏବେ ଚିନ୍ତା କରୁଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ କିଛି ଖବର ଦେଖିବା ବିଜ୍ଞାନ ଜଗତରୁ। ଇସ୍ରାଏଲର ସବୁଠୁ ଗରମ ସ୍ଥାନ ନେଗେବ ମରୁଭୂମି ପାଲଟିଲା ଲାଲ ଗ୍ରହ ମଙ୍ଗଳ। ସ୍ପେସ୍ ସୁଟ୍ ପିନ୍ଧି ମରୁଭୂମି ଅର୍ଥାତ୍ ମଙ୍ଗଳ ଗ୍ରହର ପରିବେଶ ସୃଷ୍ଟି ହୋଇଥିବା ବିରାଟ ଖାଲୁଆ ଅଞ୍ଚଳରେ ଚାଲିଲେ ମହାକାଶଚାରୀଙ୍କ ଟିମ୍। ଯେମିତି ମଙ୍ଗଳ ଗ୍ରହର ପ୍ରତିକୂଳ ପରିବେଶରେ ଚଲାବୁଲା ଏବଂ ଗବେଷଣା କରିବାକୁ ପଡ଼ିବ, ଠିକ୍ ସେମିତି ଅଭ୍ୟାସ ଜାରି ରଖିଲେ ସେମାନେ ଆଗାମୀ ଦିନରେ ମଙ୍ଗଳ ଗ୍ରହକୁ ମଣିଷ ଯିବାର ଯୋଜନା କରି ସେହି ଗ୍ରହର ଏକ କୃତ୍ରିମ ପରିବେଶ ତିଆରି କରି ମିଳିତ ଭାବରେ ପ୍ରସ୍ତୁତି ଚଳାଇଛନ୍ତି ଅଷ୍ଟ୍ରିଆନ୍ ସ୍ପେସ୍ ଫୋରମ୍ ଏବଂ ଇସ୍ରାଏଲ୍ ସ୍ପେସ୍ ଏଜେନ୍ସି। ଇସ୍ରାଏଲର ମରୁଭୂମି ପାଲଟିଲା ଲାଲ ଗ୍ରହ ମଙ୍ଗଳ, ସୃଷ୍ଟି କରାଗଲା ମଙ୍ଗଳର କୃତ୍ରିମ ପରିବେଶ। ସ୍ପେସ୍ ସୁଟ୍ ପିନ୍ଧି ଅଭ୍ୟାସ ଜାରି ରଖିଲେ ଭବିଷ୍ୟତର ମହାକାଶଚାରୀ। ଇସ୍ରାଏଲର ସବୁଠୁ ଗରମ ସ୍ଥାନ ନେଗେବ ମରୁଭୂମି ପାଲଟିଲା ଲାଲ ଗ୍ରହ ମଙ୍ଗଳ। ସ୍ପେସ୍ ସୁଟ୍ ପିନ୍ଧି ମରୁଭୂମି ଅର୍ଥାତ୍ ମଙ୍ଗଳ ଗ୍ରହର ପରିବେଶ ସୃଷ୍ଟି ହୋଇଥିବା ବିରାଟ ଖାଲୁଆ ଅଞ୍ଚଳରେ ଚାଲିଲେ ମହାକାଶଚାରୀଙ୍କ ଟିମ୍। ଯେମିତି ମଙ୍ଗଳ ଗ୍ରହର ପ୍ରତିକୂଳ ପରିବେଶରେ ଚଲାବୁଲା ଏବଂ ଗବେଷଣା କରିବାକୁ ପଡ଼ିବ, ଠିକ୍ ସେମିତି ଅଭ୍ୟାସ ଜାରି ରଖିଥିଲେ ସେମାନେ ଆଗାମୀ ଦିନରେ ମଙ୍ଗଳ ଗ୍ରହକୁ ମଣିଷ ଯିବାର ଯୋଜନା କରି ସେହି ଗ୍ରହର ଏକ କୃତ୍ରିମ ପରିବେଶ ତିଆରି କରି ମିଳିତ ଭାବରେ ପ୍ରସ୍ତୁତି ଚଳାଇଛନ୍ତି ଅଷ୍ଟ୍ରିଆନ୍ ସ୍ପେସ୍ ଫୋରମ୍ ଏବଂ ଇସ୍ରାଏଲ୍ ସ୍ପେସ୍ ଏଜେନ୍ସି। ତେବେ ଏଥିରେ ଭାଗ ନେଇଛନ୍ତି ଅଷ୍ଟ୍ରିଆ, ଜର୍ମାନୀ, ଇସ୍ରାଏଲ, ନେଦରଲ୍ୟାଣ୍ଡ, ପର୍ତ୍ତୁଗାଲ ଏବଂ ସ୍ପେନ୍ର ମହାକାଶଚାରୀ, ଯେଉଁମାନେ ଆଗକୁ ଏକ ମାର୍ସ ମିଶନରେ ମଙ୍ଗଳ ଗ୍ରହକୁ ଯାତ୍ରା କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେଥିପାଇଁ ଇସ୍ରାଏଲ୍ର ସବୁଠୁ ବଡ଼ ଏବଂ ଗରମ ନେଗେବ ମରୁଭୂମିର 500 ମିଟର ଗଭୀର ଏକ ଖାଲୁଆ ଅଞ୍ଚଳ ବା କ୍ରେଟରରେ ଅଭ୍ୟାସ ଜାରି ରଖିଛନ୍ତି ଭବିଷ୍ୟତର ମଙ୍ଗଳ ଯାତ୍ରୀ। ସେଠାରେ ଠିକ୍ ମଙ୍ଗଳ ଗ୍ରହ ପରି ଏକ ପରିବେଶ ସୃଷ୍ଟି କରାଯାଇଛି।
ଯାହା ପୃଥିବୀର ପରିବେଶଠାରୁ ସମ୍ପୂର୍ଣ୍ଣ ଅଲଗା। ମଙ୍ଗଳର ସ୍ପେସ୍ ସୁଟ୍ ପିନ୍ଧିବା ସହିତ କିପରି ସେଠାରେ ଖାଦ୍ୟପାନୀୟ ଗ୍ରହଣ କରାଯିବ, ବିନା ଅକ୍ସିଜେନରେ କିପରି ବଞ୍ଚିବାକୁ ପଡ଼ିବ ତାହା ମଧ୍ୟ ଅଭ୍ୟାସ କରାଯାଉଛି। ଏପରିକି ମଣିଷ ନିଜ ସାଥିରେ ଯେଉଁ ସବୁ ଯନ୍ତ୍ରପାତି ସେଠାକୁ ନେବ ସେସବୁ ସେଠାରେ କିପରି କାମ କରିବ ତାହା ମଧ୍ୟ ଏକ ରିହର୍ସାଲ କରାଯାଉଛି, ଯାହାକୁ ବିଜ୍ଞାନ ଭାଷାରେ କୁହାଯାଏ ସିମୁଲେସନ ବା କୃତ୍ରିମ ପରିବେଶ ମାଧ୍ୟମରେ ପ୍ରକୃତ ପରିବେଶକୁ ସାମ୍ନା କରିବାର ପ୍ରସ୍ତୁତି। ଏହାଦ୍ୱାରା ମହାକାଶଚାରୀଙ୍କ ଶାରୀରିକ ଏବଂ ମାନସତାତ୍ତ୍ୱିକ ଶକ୍ତିକୁ ମଧ୍ୟ ପରୀକ୍ଷା କରାଯିବ। ସେମାନେ ଯଦି ପ୍ରକୃତ ଲାଲ ଗ୍ରହ ମଙ୍ଗଳର ପ୍ରତିକୂଳ ପରିବେଶରେ ରହିବେ ତେବେ କିପରି ସେଠାରେ ଚଳିବାକୁ ପଡ଼ିବ ଏବଂ ସେମାନେ ସେଠାରେ ନିଜକୁ ଖାପ ଖୁଆଇ ଚଳିପାରିବେ କି ନାହିଁ ତାହା ପ୍ରମାଣିତ ହେବ। ଯେଉଁମାନେ ଏହି କୃତ୍ରିମ କଡ଼ା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେମାନେ ବଛାଯିବେ ଭବିଷ୍ୟତର ମିଶନ ମଙ୍ଗଳ ପାଇଁ। ଏହି ଅଭ୍ୟାସ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଇସ୍ରାଏଲ ମରୁଭୂମିରେ ଏପରି ଅଭ୍ୟାସ କରିବା ପୂର୍ବରୁ ଆଉ କିଛି ସ୍ଥାନରେ ମଧ୍ୟ ସମାନ ପ୍ରକାର ଅଭ୍ୟାସ କରାଯାଇଛି। ମଙ୍ଗଳର କିଛି ସ୍ଥାନ ମାଇନସ୍ ତାପମାତ୍ରାରେ ଅତି ଥଣ୍ଡା ଥିବାବେଳେ କିଛି ସ୍ଥାନ ଅତ୍ୟଧିକ ଗରମ ମଧ୍ୟ ରହିଛି। ତେଣୁ ବରଫ ଅଞ୍ଚଳ ସହିତ ଅତି ଗରମ ସ୍ଥାନରେ ମଧ୍ୟ ସିମୁଲେସନ ମାଧ୍ୟମରେ ପ୍ରସ୍ତୁତ କରାଯାଉଛି ଭବିଷ୍ୟତର ମହାକାଶଚାରୀଙ୍କୁ। ଚଳିତ ଦଶକର ଶେଷ ବେଳକୁ ମଙ୍ଗଳରେ ପ୍ରଥମ ମଣିଷ ଗୋଷ୍ଠୀ ପାଦ ରଖିବେ ବୋଲି ନାସା ସମେତ ଅନ୍ୟ କେତେକ ସ୍ପେସ୍ ଏଜେନ୍ସି ଲକ୍ଷ୍ୟ ରଖିଛନ୍ତି। ଆଗକୁ ଏହି ଦୌଡ଼ରେ ଭାରତ ମଧ୍ୟ ସାମିଲ ହେବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବର୍ତ୍ତମାନ ପାଇଁ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଫେରିବା ଖବରକୁ। ପ୍ରତି ଶୁକ୍ରବାର ଏବେ ଭୟଙ୍କର ବିପଦ ଡାକି ଆଣୁଛି ଆଫଗାନିସ୍ତାନ ପାଇଁ। ମାତ୍ର ଏକ ସପ୍ତାହ ପରେ ପୁଣି ଅକ୍ଟୋବର 15 ଶୁକ୍ରବାର ଦିନ ଘଟିଛି ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ଏଥର ମଧ୍ୟ ଟାର୍ଗେଟରେ ସିହା ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଏବଂ ସେମାନଙ୍କର ଉପାସନ ସ୍ଥଳ। ଗତ ସପ୍ତାହରେ ଆଫଗାନିସ୍ତାନର କୁନ୍ଦୁଜ ପ୍ରଦେଶରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣରେ 50ରୁ ଅଧିକ ଲୋକ ନିହତ ହୋଇଥିବା ବେଳେ ଏଥର ମଧ୍ୟ ଅନେକ ନିହତ ଓ ଆହତ ହୋଇଥିବାର ସୂଚନା ମିଳିଛି। ଏବେ ଆଫଗାନିସ୍ତାନରେ ଜୀବନ ନେଉଛି ବ୍ଲଡି ଫ୍ରାଇଡେ। ଲଗାତାର ପ୍ରତି ଶୁକ୍ରବାର ଦିନ ବିଭିନ୍ନ ମସଜିଦରେ ଘଟୁଛି ଆତ୍ମଘାତୀ ବିସ୍ଫୋରଣ। ସିହା ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଟାର୍ଗେଟ କରୁଛି ଆତଙ୍କବାଦୀ ଗୋଷ୍ଠୀ ISK। ଅକ୍ଟୋବର 8 ପରେ ପୁଣି ଅକ୍ଟୋବର 15 ରକ୍ତ ରଞ୍ଜିତ ହେଲା ମସଜିଦ ପରିସର। ଆଗକୁ ତାଲିବାନ ବନାମ ISK ମୁକାବିଲା ଅଧିକ ଭୟଙ୍କର ହେବାର ଆଶଙ୍କା। ପ୍ରତି ଶୁକ୍ରବାର ଏବେ ଭୟଙ୍କର ବିପଦ ଡାକି ଆଣୁଛି ଆଫଗାନିସ୍ତାନ ପାଇଁ। ମାତ୍ର ଏକ ସପ୍ତାହ ପରେ ପୁଣି ଅକ୍ଟୋବର 15 ଶୁକ୍ରବାର ଦିନ ଘଟିଛି ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ଏଥର ମଧ୍ୟ ଟାର୍ଗେଟରେ ସିଆ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଏବଂ ସେମାନଙ୍କର ଉପାସନା ସ୍ଥଳ। ଗତ ସପ୍ତାହରେ ଆଫଗାନିସ୍ତାନର କୁନ୍ଦୁଜ ପ୍ରଦେଶରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣରେ 50ରୁ ଅଧିକ ଲୋକ ନିହତ ହୋଇଥିବା ବେଳେ ଏଥର ମଧ୍ୟ ଅନେକ ନିହତ ଓ ଆହତ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଆଫଗାନିସ୍ତାନର କାନ୍ଦାହର ସହରରେ ଥିବା ଇମାମ ବର୍ଗାହ ମସଜିଦ ନିକଟରେ ଘଟିଛି ବିସ୍ଫୋରଣ, ଯେଉଁଥିରେ 37ରୁ ଅଧିକ ମୃତ୍ୟୁବରଣ କରିବା ସହିତ 70ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିବାର ଆଶଙ୍କା କରାଯାଇଛି। ଶୁକ୍ରବାର ନମାଜ ପାଇଁ ଏକାଠି ହୋଇଥିଲେ ସିଂହା ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ। ଗତ ସପ୍ତାହ ଅକ୍ଟୋବର 8 କୁନ୍ଦୁଜ ପ୍ରଦେଶର ଏକ ସିଆ ମସଜିଦ ଉପରେ ମଧ୍ୟ ସମାନ ଭାବରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା, ଯେଉଁଥିରେ ISK ଆତଙ୍କୀ ଗୋଷ୍ଠୀ ସମ୍ପୃକ୍ତ ରହିଥିବାର ଜଣାପଡ଼ିଥିଲା। ଏହି ଆକ୍ରମଣରେ ସେହି ଗୋଷ୍ଠୀ ସମ୍ପୃକ୍ତ ଅଛନ୍ତି ବୋଲି ତାଲିବାନ ପକ୍ଷରୁ ପ୍ରକାଶ କରାଯାଇଛି। ତାଲିବାନ ନେତୃତ୍ୱରେ ଚାଲିଥିବା ଇସ୍ଲାମିକ ଏମିରେଟ୍ ସରକାର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଘଟଣାର ତଦନ୍ତ କରୁଛନ୍ତି ଏବଂ ମୃତକଙ୍କୁ ନ୍ୟାୟ ଦିଆଯିବ ବୋଲି ଟ୍ୱିଟ୍ କରି କହିଛନ୍ତି ଇଣ୍ଟେରିୟର ମିନିଷ୍ଟ୍ରି ମୁଖପାତ୍ର କ୍ୱାରି ସୟଦ ଖୋସ୍ତି। ଆତ୍ମଘାତୀ ବିସ୍ଫୋରଣରୁ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବିବରଣୀ ଅନୁସାରେ ଏହି ବିସ୍ଫୋରଣରେ 4 ଆତଙ୍କବାଦୀ ସମ୍ପୃକ୍ତ ରହିଛନ୍ତି। 2 ମସଜିଦର ମୁଖ୍ୟ ଗେଟ୍ରେ ବିସ୍ଫୋରକ ଖଞ୍ଜିଥିବା ବେଳେ ଆଉ 2 ନିଜ ଦେହରେ ବିସ୍ଫୋରକ ଖଞ୍ଜି ମସଜିଦ ଭିତରକୁ ଦୌଡ଼ି ଯାଇଥିଲେ ଏବଂ ଲୋକ ଗହଳି ଭିତରେ ଘଟାଇଥିଲେ ବିସ୍ଫୋରଣ। ସେଠାରେ ଅତି କମ୍ରେ 500 ଶ୍ରଦ୍ଧାଳୁ ଏକାଠି ହୋଇଥିବାରୁ ଅନେକ ମୃତ୍ୟୁବରଣ କରିବା ସହ ଆହତ ହୋଇଥିଲେ, ଫଳରେ ରକ୍ତ ରଞ୍ଜିତ ହୋଇଯାଇଥିଲା ମସଜିଦ ପରିସର। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଲିବାନ ସହିତ ଶତ୍ରୁତା ରହିଛି ISIS ଖୋରାସନ ଗୋଷ୍ଠୀର। ପୂର୍ବରୁ ଅଗଷ୍ଟ ମାସରେ କାବୁଲ ବିମାନ ବନ୍ଦର ନିକଟରେ ବଡ଼ ଧରଣର ବିସ୍ଫୋରଣ ଘଟାଇଥିଲା ଏହି ଗୋଷ୍ଠୀ, ଯେଉଁଥିରେ 150ରୁ ଉର୍ଦ୍ଧ୍ୱ ଆଫଗାନ ନାଗରିକଙ୍କ ସହ 13 ଆମେରିକୀୟ ନାଗରିକ ନିହତ ହୋଇଥିଲେ। ପରେ ଆଫଗାନିସ୍ତାନର ଜଲାଲବାଦରେ ମଧ୍ୟ ଏକ ବିସ୍ଫୋରଣ ଘଟାଇଥିଲା ISIS ଖୋରାସନ। ଏବେ ପ୍ରତି ଶୁକ୍ରବାର ଦିନ ସିଆ ସମ୍ପ୍ରଦାୟର ମସଜିଦକୁ ଟାର୍ଗେଟ କରି ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ଘଟାଉଛି ISIS, ଯାହା ଆଫଗାନିସ୍ତାନ ପାଇଁ ପାଲଟିଛି ବ୍ଲଡି ଫ୍ରାଇଡେ।
ଆଗକୁ ତାଲିବାନ ବନାମ ଆଇଏସ୍ ଗୋଷ୍ଠୀ ମଧ୍ୟରେ ଆହୁରି ଅଧିକ ରକ୍ତାକ୍ତ ମୁକାବିଲା ହେବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କାରଣ ତାଲିବାନ ଭଳି ଶକ୍ତିଶାଳୀ ରହିଛି ଆଇଏସ୍, ଯାହା ଇରାନ ଏବଂ ସିରିଆ ଭଳି ଦେଶରେ ମଧ୍ୟ ବେଶ ସକ୍ରିୟ। ଆଇଏସ୍ ଆତଙ୍କବାଦୀଙ୍କ ମଧ୍ୟରୁ ଅନେକ ପାକିସ୍ତାନରେ ମଧ୍ୟ ଲୁଚି ରହିଥିବାର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏହା ମଧ୍ୟରେ ଘୋଷିତ ହୋଇସାରିଛି ବିଭିନ୍ନ ବିଭାଗ ପାଇଁ ବିଶ୍ୱର ସବୁଠୁ ବଡ଼ ସମ୍ମାନ ନୋବେଲ। ଚିକିତ୍ସା ବିଜ୍ଞାନ ମେଡିସିନ୍ ବା ଫିଜିଓଲୋଜି, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ସାହିତ୍ୟ, ଶାନ୍ତି ପାଇଁ ପୁରସ୍କାର ବିଜେତାଙ୍କ ନାଁ ଘୋଷଣା ପରେ ଶେଷରେ ଘୋଷିତ ହୋଇଛି ଅର୍ଥନୀତି ପାଇଁ ନୋବେଲ ବିଜେତାଙ୍କ ନାଁ। ମାତ୍ର ଏହା ମଧ୍ୟରେ ସାରା ବିଶ୍ୱର ଚିକିତ୍ସା ବିଜ୍ଞାନୀ ତଥା ଟିକା ଗବେଷକଙ୍କ ମନରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କାହିଁକି ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ କୋଭିଡ୍ ଟିକା ଗବେଷଣାକୁ ପୁରସ୍କାର ପାଇଁ ବିଚାରକୁ ନେଇନାହିଁ ନୋବେଲ କମିଟି? ଏହାର ଉତ୍ତର ରଖିଛନ୍ତି ରୟାଲ ସ୍ୱିଡିଶ ଏକାଡେମୀର ମହାସଚିବ। ଚିକିତ୍ସା ବିଜ୍ଞାନରେ ଚହଳ ସୃଷ୍ଟି କରିଛି ଏମ୍ଆର୍ଏନ୍ଏ କୋଭିଡ୍ ଟିକା। ଏହି ଟିକା ଥିଲା ମେଡିସିନ୍ କ୍ଷେତ୍ରରେ ନୋବେଲ ପାଇଁ ଦାବିଦାର। ତେବେ ଏହି କୋଭିଡ୍ ଟିକାକୁ କାହିଁକି ମିଳିଲାନି ନୋବେଲ? କ'ଣ ରହିଛି ଏହା ପଛର କାରଣ? ଆଗକୁ ଏହି ପୁରସ୍କାର ଦୌଡ଼ରେ ସାମିଲ ହେବ କି ଭାରତ? ଏହା ମଧ୍ୟରେ ଘୋଷିତ ହୋଇସାରିଛି ବିଭିନ୍ନ ବିଭାଗ ପାଇଁ ବିଶ୍ୱର ସବୁଠୁ ବଡ଼ ସମ୍ମାନ ନୋବେଲ। ଚିକିତ୍ସା ବିଜ୍ଞାନ ମେଡିସିନ୍ ବା ଫିଜିଓଲୋଜି, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ସାହିତ୍ୟ, ଶାନ୍ତି ପାଇଁ ପୁରସ୍କାର ବିଜେତାଙ୍କ ନାଁ ଘୋଷଣା ପରେ ଶେଷରେ ଘୋଷିତ ହୋଇଛି ଅର୍ଥନୀତି ପାଇଁ ନୋବେଲ ବିଜେତାଙ୍କ ନାଁ। ମାତ୍ର ଏହା ମଧ୍ୟରେ ସାରା ବିଶ୍ୱର ଚିକିତ୍ସା ବିଜ୍ଞାନୀ ତଥା ଟିକା ଗବେଷକଙ୍କ ମନରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କାହିଁକି ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ କୋଭିଡ୍ ଟିକା ଗବେଷଣାକୁ ପୁରସ୍କାର ପାଇଁ ବିଚାରକୁ ନେଇନାହିଁ ନୋବେଲ କମିଟି? ବିଗତ 100 ବର୍ଷ ମଧ୍ୟରେ ଚିକିତ୍ସା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଗବେଷଣା ହେଉଛି କୋଭିଡ୍ ଟିକା ନିର୍ମାଣ। ବିଶେଷ କରି ଏମ୍ଆର୍ଏନ୍ଏ ଟିକା ଗବେଷଣା ଓ ପ୍ରସ୍ତୁତିକୁ ବିଗତ 100 ବର୍ଷରୁ ସବୁଠୁ ବଡ଼ ସଫଳତା ବୋଲି ଚିକିତ୍ସା ବିଜ୍ଞାନରେ ଗ୍ରହଣ କରାଯାଇଛି। ମାତ୍ର ହତାଶ ହୋଇଛନ୍ତି ଚିକିତ୍ସା ବିଜ୍ଞାନୀ। ଆମେରିକା, ଜର୍ମାନୀ ଭଳି ଦେଶ ଏମ୍ଆର୍ଏନ୍ଏ କୋଭିଡ୍ ଟିକା ପ୍ରସ୍ତୁତ କରିଥିବା ବେଳେ ଟିକା ଗବେଷଣା ଏବଂ ପ୍ରସ୍ତୁତି କ୍ଷେତ୍ରରେ ଅନ୍ୟତମ ଆଗୁଆ ଦେଶ ଭାରତ ମଧ୍ୟ ଖୁବ୍ ଶୀଘ୍ର ଏହି ଟିକା ପ୍ରସ୍ତୁତି ପାଇଁ ଯୋଜନା ଚଳାଇଛି। ମାତ୍ର ଏହି ଗବେଷଣାକୁ ନୋବେଲ ପୁରସ୍କାର ନ ମିଳି ମିଳିବାକୁ ଯାଉଛି ମଣିଷର ସେନ୍ସିଂ ମେକାନିଜମ୍ ଉପରେ ଗବେଷଣା କରିଥିବା 2 ଜଣ ଗବେଷକଙ୍କୁ। ତେବେ କୋଭିଡ୍ ଟିକାକୁ କାହିଁକି ମିଳିଲାନି ନୋବେଲ? ବିଶ୍ୱର ଅନେକ ଗବେଷକ ଏବଂ ବୈଜ୍ଞାନିକଙ୍କ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ପୁରସ୍କାର ଚୟନ ପ୍ରକ୍ରିୟାରେ ସାମିଲ ଥିବା ରୟାଲ ସ୍ୱିଡିଶ ଏକାଡେମୀର ସେକ୍ରେଟାରୀ ଜେନେରାଲ ଗୋରାନ ହାନସନ। ଏହି ଏକାଡେମୀ ହିଁ ପ୍ରତିବର୍ଷ ପୁରସ୍କାର ଚୟନ, ଘୋଷଣା ଏବଂ ପ୍ରଦାନ କରିଥାଏ। ସୂଚନା ଅନୁସାରେ କୋଭିଡ୍ ଟିକା, ବିଶେଷ କରି ଏମ୍ଆର୍ଏନ୍ଏ ଟିକାକୁ ନୋବେଲ କମିଟି ବିଚାରକୁ ନ ନେବାର ସବୁଠୁ ବଡ଼ କାରଣ ହେଲା ଏଥିପାଇଁ ନୋମିନେସନ ଦାଖଲ କରିବାର ସମୟ ସୀମା। ଫେବୃଆରୀ 1 ତାରିଖରେ ଶେଷ ହୁଏ ନୋମିନେସନ ଦାଖଲର ସମୟ। ଏହାର 2 ମାସ ପୂର୍ବରୁ ଏମ୍ଆର୍ଏନ୍ଏ ଟିକା ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହାକୁ ବ୍ୟାପକ ଭାବରେ ଟିକାକରଣରେ ସାମିଲ କରାଯାଇନଥିଲା। ତେଣୁ ଏହାର ପ୍ରଭାବ ବା ଫଳାଫଳ ଏବଂ ଟେକ୍ନିକାଲ ଡାଟା ବିଷୟରେ ବିଶେଷ କିଛି ଜଣାନଥିଲା। ଏପରିକି ଏବେ ମଧ୍ୟ ସବିଶେଷ ଫଳାଫଳ ଜଣାପଡ଼ିନି। କୌଣସି ଆବିଷ୍କାର ବା ଉଦ୍ଭାବନର ପ୍ରକୃତ ଫଳାଫଳକୁ ପରୀକ୍ଷା ନ କରିବା ଯାଏ ତାକୁ ସ୍ୱୀକୃତି ଦିଏନି କାଟିବେ। ଏହାଛଡ଼ା 1ରୁ ଅଧିକ ସଂସ୍ଥା ଏ ବାବଦରେ ଗବେଷଣା କରିଥିବାରୁ କିଏ ପ୍ରକୃତ ଏବଂ ପ୍ରଥମ ଦାବିଦାର ତାହା ମଧ୍ୟ ଏତେ ଶୀଘ୍ର ସ୍ଥିର କରିବା ଏକାଡେମୀ ପାଇଁ ସହଜ ନୁହେଁ। ତେବେ ଆଗାମୀ କିଛି ମାସ କିମ୍ବା କିଛି ବର୍ଷ ମଧ୍ୟରେ ଏମ୍ଆର୍ଏନ୍ଏ କୋଭିଡ୍ ଟିକାର ପ୍ରକୃତ ଫଳାଫଳ ଆସିଲେ ତାକୁ ପୁରସ୍କାର ପାଇଁ ବିଚାରକୁ ନେଇପାରେ ରୟାଲ ସ୍ୱିସ୍ ଏକାଡେମୀ। ଏପରି ହେଲେ ଭାରତ ବା ଭାରତୀୟ ଗବେଷକ ମଧ୍ୟ ଏହି ପୁରସ୍କାର ଦୌଡ଼ରେ ସାମିଲ ହୋଇପାରନ୍ତି। କାରଣ ଭାରତ ବିଶ୍ୱର ପ୍ରଥମ ଦେଶ ଭାବରେ ପ୍ରସ୍ତୁତ କରିବାକୁ ଯାଉଛି ଡିଏନ୍ଏ ବେସ୍ଡ କୋଭିଡ୍ ଟିକା। ଏହାର ଫଳାଫଳ ଠିକ୍ ରହିଲେ ଭାରତ ମଧ୍ୟ ମେଡିସିନ୍ରେ ନୋବେଲ ଜିତିବା ଅସମ୍ଭବ ନୁହେଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରାୟ 1 ବର୍ଷର ବ୍ୟବଧାନ ପରେ ବିଦେଶ ନାଗରିକଙ୍କ ପାଇଁ ଦ୍ୱାର ଖୋଲିଛି ଆମେରିକା। କରୋନା ମହାମାରୀ କାରଣରୁ ଏତେ ଦିନ ଧରି ବିଦେଶୀ ନାଗରିକଙ୍କ ଉପରେ ଲଗାଇଥିବା ଟ୍ରାଭେଲ ବ୍ୟାନ୍କୁ ହଟାଇଛି ଆମେରିକା। କରୋନା ଭ୍ୟାକ୍ସିନ୍ର କମ୍ପ୍ଲିଟ୍ ଡୋଜ୍ ବା ଫୁଲ୍ଲି ଭ୍ୟାକ୍ସିନେଟେଡ୍ ଲୋକମାନେ ଆସନ୍ତା ନଭେମ୍ବର 8 ତାରିଖରୁ ନିଜର ଭ୍ୟାକ୍ସିନେସନ୍ ପ୍ରମାଣପତ୍ର ସହିତ ଆମେରିକାକୁ ଯାତ୍ରା କରିପାରିବେ। ଏହା ସହିତ ଆମେରିକାରେ ପହଞ୍ଚିବା ପରେ ମଧ୍ୟ ଯାତ୍ରୀମାନେ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ନାହିଁ ବୋଲି
ବାଇଡେନ୍ ପ୍ରଶାସନର କରୋନା କୋଅର୍ଡିନେଟର ଜେଫ୍ ଜଏଣ୍ଟସ୍ କହିଛନ୍ତି। ବିଦେଶୀ ଯାତ୍ରୀଙ୍କ ପାଇଁ ଦ୍ୱାର ଖୋଲିଲା ଆମେରିକା। କରୋନା କାଳ ମଧ୍ୟରେ ବଦଳିଲା ଟ୍ରାଭେଲ୍ ରୁଲ। ନଭେମ୍ବର 8 ରୁ ହଟିବ ପ୍ରତିବନ୍ଧକ। ସମ୍ପୂର୍ଣ୍ଣ ଟିକାକରଣ ହୋଇଥିବା ଯାତ୍ରୀମାନେ କରିପାରିବେ ପ୍ରବେଶ। କରୋନା ସଙ୍କଟ ମଧ୍ୟରେ ଆମେରିକା ନିଜର ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ନୀତିରେ ଏକ ବଡ଼ ପରିବର୍ତ୍ତନ କରିଛି। ଆମେରିକାକୁ ଯିବାକୁ ଚାହୁଁଥିବା ଭାରତ ସମେତ ଅନ୍ୟ ଦେଶର ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଗତ ଶୁକ୍ରବାର ଦିନ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂତନ ଆନ୍ତର୍ଜାତୀୟ ଭ୍ରମଣ ନୀତି ଘୋଷଣା କରିଛି ଆମେରିକା, ଯେଉଁଥିରେ କି COVID-19 ବା କରୋନା ଭ୍ୟାକ୍ସିନ୍ ନେଇଥିବା ଲୋକମାନେ ନଭେମ୍ବର 8 ରୁ ଆମେରିକାରେ ପ୍ରବେଶ କରିପାରିବେ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ମହାମାରୀ ଆରମ୍ଭରେ ବିଦେଶୀ ଯାତ୍ରୀମାନଙ୍କୁ ଆମେରିକାରେ ପ୍ରବେଶ କରିବାକୁ ବାରଣ କରିଥିଲେ, କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ବାଇଡେନ୍ଙ୍କ ନୂତନ ନୀତି ସହିତ ଭାରତ ପରି ଦେଶର ଲୋକମାନେ ଯାତ୍ରା ପ୍ରତିବନ୍ଧକରୁ ମୁକ୍ତି ପାଇଛନ୍ତି। ଅନ୍ୟପଟେ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କେଭିନ୍ ମୁନସ୍ କହିଛନ୍ତି, ଏହି ନିୟମ ଉଭୟ ଆନ୍ତର୍ଜାତୀୟ ବିମାନ ଏବଂ ସଡ଼କ ଯାତ୍ରା ପାଇଁ କାର୍ଯ୍ୟକାରୀ ହେବ। ଉଭୟ ପଥରେ କରୋନା ବିରୁଦ୍ଧରେ ସମ୍ପୂର୍ଣ୍ଣ ଟିକାକରଣ ହୋଇଥିବା ବିଦେଶୀ ଯାତ୍ରୀମାନେ ନଭେମ୍ବର 8 ରୁ ଆମେରିକା ଯାତ୍ରା କରିପାରିବେ। ତେବେ ବୋର୍ଡିଂ ସମୟରେ ବିଦେଶୀ ନାଗରିକମାନଙ୍କୁ ଟିକାକରଣର ପ୍ରମାଣ ଦେବାକୁ ପଡ଼ିବ। ଏହା ବ୍ୟତୀତ ବିମାନରୁ ଅବତରଣ କରିବାର 3 ଦିନ ମଧ୍ୟରେ କରୋନାର ନେଗେଟିଭ୍ ରିପୋର୍ଟ ମଧ୍ୟ ଦାଖଲ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଟିକାକରଣ କରାଯାଇଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ ବୋଲି ବାଇଡେନ୍ ପ୍ରଶାସନର କରୋନା କୋଅର୍ଡିନେଟର ଜେଫ୍ ଜଏଣ୍ଟସ୍ କହିଛନ୍ତି। ଏଥିସହିତ ନିକଟରେ ଆମେରିକା 18 ମାସ ପରେ ପୁଣି ଥରେ କାନାଡ଼ା ଏବଂ ମେକ୍ସିକୋ ପାଇଁ ମଧ୍ୟ ରୋଡ୍ୱେରେ ଥିବା ସମସ୍ତ ପ୍ରତିବନ୍ଧକକୁ ହଟାଇ ଦେଇଛି। ବାଇଡେନ୍ ପ୍ରଶାସନର ଏହି ନିଷ୍ପତ୍ତି ନଭେମ୍ବରରୁ ଲାଗୁ ହେବ। ଗତ ମାର୍ଚ୍ଚ 2020 ପରଠାରୁ କରୋନା ମହାମାରୀ ପରେ ଆମେରିକା ଲୋକଙ୍କ ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶେଷ ଥର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର ସାଇଣ୍ଟିଫିକ୍ ଟିମ୍ ଚୀନ୍ର ଉହାନ ପଠାଇବ ବୋଲି ନିଷ୍ପତ୍ତି ନେଇଛି। ସାର୍ସ କୋଭିଡ୍-2 ଭୂତାଣୁର ଉତ୍ପତ୍ତି ସ୍ଥଳକୁ ନେଇ ଏବେ ବି ବିଶ୍ୱବାସୀ ଅନ୍ଧାରରେ। କରୋନା ମହାମାରୀ କବଳରେ ସାରା ବିଶ୍ୱ ପଡ଼ିବା ପରେ ପ୍ରଥମରୁ ହିଁ ସନ୍ଦେହ ଘେରରେ ଚୀନ୍ ହିଁ ରହିଆସିଛି। ମାତ୍ର ଚୀନ୍ର ଅସହଯୋଗ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାଇଣ୍ଟିଫିକ୍ ଟିମ୍ ଏହାର ଉତ୍ପତ୍ତି ସ୍ଥଳୀ ବିଷୟରେ ଏବେ ବି ଅଜ୍ଞ। ଗୁରୁବାର ହୁ ଶେଷଥର ପାଇଁ ଏହାର 26 ଜଣିଆ ଟିମ୍ ଚୀନ୍ ପଠାଇବ ବୋଲି କହିଛି। ସାର୍ସ କୋଭିଡ୍-2 ଭୂତାଣୁ କେଉଁଠାରୁ ଆସିଛି ତାହା ଜାଣିବା ଜରୁରୀ। ଆଶା କରୁଛୁ ଚୀନ୍ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ବୋଲି ହୁର ମୁଖ୍ୟଙ୍କ ତରଫରୁ କୁହାଯାଇଛି। ଲାଷ୍ଟ ଚାନ୍ସ ନେବ WHO। ଚୀନକୁ ପଠାଇବ 26 ଜଣିଆ ଟିମ୍। କରୋନା ଭାଇରସ୍ ଉତ୍ପତ୍ତିକୁ ନେଇ ହେବ ତଦନ୍ତ। ଲାବ୍ ଲିକ୍ ଥିଓରିର ମିଳିବ ଲାଷ୍ଟ ରିପୋର୍ଟ। କରୋନା ଭାଇରସ୍ ମହାମାରୀର ଉତ୍ପତ୍ତି ବିଷୟରେ ପୁଣି ଥରେ ପ୍ରକୃତ ସତ୍ୟ ଖୋଜିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ଏକ ସ୍ପେଶାଲ ଟାସ୍କଫୋର୍ସ ପଠାଇବ ବୋଲି ନିଷ୍ପତ୍ତି ନେଇଛି। ଚାଇନାର ଉହାନ ସହରରେ କରୋନା ଭାଇରସ୍ ପ୍ରଥମେ ଚିହ୍ନଟ ହେବାର ପ୍ରାୟ 2 ବର୍ଷ ପରେ ବି ଏହାର ଉତ୍ପତ୍ତି ଅସ୍ପଷ୍ଟ ରହିଛି। ଏବେ ବି ବିଶେଷଜ୍ଞମାନେ ଚୀନର ସାମରିକ ଲ୍ୟାବ୍ରୁ କରୋନା ଭୂତାଣୁ ଲିକ୍ ହେବା ପଛର ବିଭିନ୍ନ ତଥ୍ୟକୁ ନେଇ ତଦନ୍ତ ଜାରି ରଖିଛନ୍ତି। କରୋନା ଭୂତାଣୁ ଉହାନ ଲ୍ୟାବ୍ରୁ ହିଁ ସୃଷ୍ଟି ହେବା କଥାକୁ ଅତୀତରେ ଚୀନ ବାରମ୍ବାର ଖଣ୍ଡନ କରିଆସିଛି। ଏପରିକି ହୁ ତରଫରୁ ଚୀନକୁ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ପଠାଯାଇଥିଲେ ମଧ୍ୟ ଭୂତାଣୁ ଲିକ୍ ଦିଗରେ ଚୀନର ହାତ ଅଛି କି ନାହିଁ ବୋଲି ପ୍ରମାଣିତ ହୋଇପାରିନଥିଲା। ଏପରିକି କିଛି ସମୟ ପାଇଁ ହୁ ମଧ୍ୟ ଚୀନକୁ ଏକ ପ୍ରକାର ସମର୍ଥନ କରିବାକୁ ବାଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଶ୍ୱ ସମୁଦାୟର ଚାପ ଓ ବିଶେଷ ଭାବରେ ଆମେରିକା ସରକାରଙ୍କ ନିର୍ଦ୍ଦେଶ ପରେ ଆମେରିକାର ଇନ୍ଭେଷ୍ଟିଗେସନ୍ ଏଜେନ୍ସି ସମେତ ହୁ ତରଫରୁ ପୁଣି ଥରେ କୋଭିଡ୍ ଭାଇରସ୍ ସୃଷ୍ଟିକୁ ନେଇ ଚୀନର ହାତ ଥିବା ଦିଗରେ ଅନୁସନ୍ଧାନ ଜାରି ରହିଛି। ହୁର ମୁଖ୍ୟ ଟେଡ୍ରେସ୍ ଆଧାନମ୍ ଗେବ୍ରେସସ୍ଙ୍କ ଅନୁସାରେ ଏହି ଲାଷ୍ଟ ମିଶନ ଚୀନରେ କରୋନା ଭୂତାଣୁ ଲିକ୍କୁ ନେଇ ବ୍ୟାପକ ଅନୁସନ୍ଧାନ କରିବ ଓ ଏହାର ଅନ୍ତିମ ରିପୋର୍ଟ ପ୍ରଦାନ କରିବ। ଲାବୋରେଟୋରୀରେ ଘଟିଥିବା ସମସ୍ତ ଘଟଣାକୁ ବିଶ୍ଳେଷଣ କରିବା ପରେ ଏହି 26 ଜଣିଆ ସାଇଣ୍ଟିଫିକ୍ ଟିମ୍
निजर अंतिम रिपोर्ट को विश्व स्वास्थ्य संगठन को हस्तांतर कर तेबे देखा बाकी रहा हुर एही शेष उद्यम कोरोना भाइरस लीक पछरे चीन रो हाथ थिबार सत्यता उपरु पर्दा उठाई पारुची कि नहीं। ब्यूरो रिपोर्ट अर्गस न्यूज। देश दुनिया रो एही एपिसोड रे आमे देखिले सारा विश्व रे घटी जाइतिबा अनेक खबर जहां बेस चर्चा रे रही आसीछि। खबर यात्रा एमिति आगो को जारी रहइबो किंतु अपेक्षा करबा को पड़िबो आ गोटिए सप्ताह। सेते बेले जाय मते विदाय दियंतु। नमस्कार।